ସତରେ ପ୍ରକୃତିଠୁ ଆମକୁ ବହୁତ କିଛି ଶିଖିବାକୁ ହିଁ ମିଳିଥାଏ। ଦେଖନ୍ତୁ ଜୀବନରେ ଅନେକ ଯେପରି ଦୁଃଖ ସୁଖ ଆସିଥାଏ, ସେଭଳିଆ ସମସ୍ତ ଜୀବନ୍ତ ଯେତେବେଳେ ଅତ୍ୟଧିକ ଖରା ହୋଇଥାଏ, ଏଇ ଏତେ ସୁନ୍ଦର ଦେଖାଯାଉଥିବା ଏଇ ଗଛ ଗୁଡ଼ିକ ସବୁ ଶୁଖିଯାଆନ୍ତି। ସେଇଟା ହେଉଛି ସେମାନଙ୍କ ଜୀବନର ଦୁଃଖ। ଶୁଖିଯାଆନ୍ତି ଫେର୍ ଯେତେବେଳେ ବର୍ଷା ସମୟ ଆସିଯାଏ, ବର୍ଷା ହୁଏ, ସେମାନେ ପୁଣି ସୁନ୍ଦର ଭାବରେ ଏଇଭଳି ଭାବରେ ସମସ୍ତେ ଜାଗି ଉଠନ୍ତି। ନୂତନ ଆଶା ନେଇ, ମନରେ ଅନେକ ସ୍ୱପ୍ନ ନେଇ ଯିବାର ସିଏ ଆଶା ରଖନ୍ତି। ଆମେ କିନ୍ତୁ କ'ଣ ଏଇ ମଣିଷମାନେ କ'ଣ ଛୋଟ ଛୋଟ ଜୀବନରେ ଦୁଃଖ ଆସିଲେ ସେମାନେ ଭାଙ୍ଗି ପଡ଼ନ୍ତି ନା। ଆମର ଆଉ ସବୁ କିଛି ସରିଗଲା, ଆମ ଜୀବନଟା ବହୁତ ଖରାପ, ଭଗବାନ ଆମକୁ ବହୁତ କଷ୍ଟ ଦେଉଛନ୍ତି, ବଞ୍ଚିବା ଆମର ଆଉ ନାହିଁ। କିନ୍ତୁ ଆମେ ଏଇ ପ୍ରକୃତିଠୁ ଅନେକ କଥା ଶିଖିବା ଯେ ଆମ ଜୀବନରେ ଯାହା ବି କିଛି ଆସିବ ସିଏ କିଛି ଦିନ ପାଇଁ, କାହିଁକିନା କୌଣସି ଜିନିଷ ସବୁଦିନ ରହେ ନାହିଁ। ଆଜି ଯାହା ଅଛି କାଲି ତାହା ନଥିବ, ଆଉ କାଲି ଯାହା ଥିବ ତାହା ବି ତାପରେ ବି ନଥିବ। କାହିଁକିନା ଯେପରି ଗୋଟେ ଲାଇଫ୍ ଚକ୍ର, ୱାଟର ସାଇକେଲ ହଉ, ପ୍ରତ୍ୟେକ ଜିନିଷର ଗୋଟେ ସାଇକେଲ ଅଛି। ସେଇ ଟାଇପ୍ର ଆମ ଜୀବନରେ ବି ମଧ୍ୟ ସାଇକ୍ଲିଂ ୱେରେ ଚାଲିଛି। କେତେବେଳେ ସୁଖ, କେତେବେଳେ ଦୁଃଖ, ସବୁ କିଛି ଅଛି। ଆମକୁ ସବୁ ପରିସ୍ଥିତି ସହିତ ନିଜକୁ ଆଡ଼ଜଷ୍ଟ କରି ଚଳିବା ଉଚିତ। ଆମେ ଯଦି ସବୁ ପରିସ୍ଥିତିକୁ ନିଜ ମନକୁ ନିୟନ୍ତ୍ରଣ ରଖୁଛନ୍ତି, ବୁଝେଇ ପାରୁଛନ୍ତି, ତାହେଲେ ପୃଥିବୀର କୌଣସି ଶକ୍ତି ନାହିଁ ଆମ ମନରେ କୌଣସି ଦୁଃଖ ଦେବା ପାଇଁ କିମ୍ବା ଆମ ମନକୁ ଖରାପ କରିବା ପାଇଁ। ତେଣୁ ସବୁବେଳେ ଖୁସି ରୁହନ୍ତୁ, ନିଜ ମନକୁ ନିୟନ୍ତ୍ରଣ ରଖନ୍ତୁ। ଯେଉଁ ପରିସ୍ଥିତି ଆସିବ ସେ ପରିସ୍ଥିତି ସହିତ ଖୁସିରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏତିକି। ଆଉ ଏଇଭଳିଆ ସୁନ୍ଦର ପରିବେଶ ପାଇଁ ମଧ୍ୟ ବାହାରକୁ କେତେବେଳେ ଆସି ସୁନ୍ଦର ପରିବେଶର, ସୁନ୍ଦର ପ୍ରକୃତିର ଏଇ ସୁନ୍ଦର ସୁନ୍ଦର ଗଛମାନଙ୍କୁ, ପକ୍ଷୀମାନଙ୍କୁ ଦେଖିକି ନିଜର ମନକୁ ଖୁସି କରନ୍ତୁ। ବହୁତ ଖୁସି ଲାଗିବ ସକାଳୁ ସକାଳୁ ଯଦି ଆମେ ଟିକେ ବୁଲି ଏଇ ପ୍ରକୃତିକୁ ଦେଖୁଛନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଓକେ, ବାଏ, ଟେକ୍ କେୟାର।